ଇଁସି ଖାଇଦେଲା 1.5 ଲକ୍ଷ ଟଙ୍କାର ସୁନା ମଙ୍ଗଳସୂତ୍ର। ଏ ଘଟଣା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ଏପରି ଘଟଣା ଘଟିଛି ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ। ଏହି ମଙ୍ଗଳସୂତ୍ର ପାଖାପାଖି 20 ଗ୍ରାମର ଥିବାବେଳେ ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଅଟେ। ତେବେ ଏହି ମଇଁଷିକୁ ପାଳିଥିବା ମହିଳା ଜଣକ ସୋୟାବିନ୍ ଏବଂ ବାଦାମ ଚୋପା ଥିବା ଏକ ପ୍ଲେଟ୍ରେ ନିଜ ମଙ୍ଗଳସୂତ୍ର ଥୋଇ ଗାଧୋଇବାକୁ ଯାଇଥିଲେ। ଗାଧୋଇ ଆସିବା ପରେ ସେ ଏହି ପ୍ଲେଟ୍କୁ ମଇଁଷିକୁ ଖାଇବାକୁ ଦେଇ ଅନ୍ୟମନସ୍କରେ ଘର କାମ କରିବାକୁ ଚାଲିଯାଇଥିଲେ। ତେବେ କାମ କରିବାର କିଛି ସମୟ ପରେ ତାଙ୍କୁ ମନେ ପଡ଼ିଥିଲା କି ସେ ପ୍ଲେଟ୍ରେ ତାଙ୍କ ମଙ୍ଗଳସୂତ୍ର ଥିଲା, ଯାହାକୁ ସେ ମଇଁଷି ଖାଇଦେଇଥିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କୁ ଜଣାଇବା ପରେ ତାଙ୍କ ସ୍ୱାମୀଙ୍କ ସହ ମଇଁଷିକୁ ନେଇ ପଶୁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ 2-3 ଘଣ୍ଟାର ଅପରେସନ ପରେ ବାହାରିଥିଲା ସୁନା ମଙ୍ଗଳସୂତ୍ର। ମେ ସାରସି ଗାଁ ସେ ଫୋନ ଆୟା ଥା କି ଏକ ଭୈସ ନେ ଗଲତି ସେ ସୋନି କି ଚେନ ଖାଇଏ, ତୋ ଦୂସରେ ଦିନ ଓ ଭୈସ ହମାରେ ହସ୍ପିଟାଲ ମେ ଆଇ, ଫିର ହମନେ ଉସକା ମେଟାଲ ଡିଟେକ୍ଟର ସେ ଚେକଅପ କିଆ, ତୋ ହମେ ଅନ୍ଦାଜା ଆୟା କି ଉସନେ କୁଛ ଭି ମେଟାଲ କା ଖାୟା ହୈ। ଉସକେ ବାଦ ମେ ହମନେ ଉସକା ଅପରେସନ ପ୍ଲାନ କିଆ ଔର ଉସମେ ସେ କରିବନ 25 ଗ୍ରାମ କି ସୋନି କି ଚେନ ବରାମଦ କି, ଔର ଉସ ଅପରେସନ କୁ ଲଗଭଗ ହମେ 2 ସେ 2.5 ଘଣ୍ଟେ ଲଗେ ଔର 60 ସେ 65 ଟାକେ ଗିରେ। मेरा पशुपालकों से रिक्वेस्ट है कि अगर वो चारा देते थोड़ा संभाल के दें, इससे जनावर को ऐसी तकलीफ नहीं होगी। मोइसरा पेटरे 60 रु 65 स्टिच पड़ीबा परे ता पेटरु मंगलसूत्र बाहर करा जायतिला। तबे आगामी दिन रे सतर्क रही पशु पक्षी को खाइबा देबा को पशु डाक्टर समान को अनुरोध करितले। ब्यूरो रिपोर्ट, अर्गस न्यूज। जदि आपणको आम भिडियोटी भल लागिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।